ବିଜେପି ଉପରେ ବର୍ଷିଲେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ନିମାପଡ଼ା ହରିପୁରଠାରେ ଏକ ମଣ୍ଡପରେ ଆୟୋଜିତ ସଭାରେ ଏକାଠି ହେଲେ ବିଭିନ୍ନ ଦଳିତ ସଂଗଠନ ଶତାଧିକ କର୍ମୀ। ସଂଗଠନ ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପିକୁ କଡ଼ା ସମାଲୋଚନା କରିଥିଲେ ବିଭିନ୍ନ ନେତୃତ୍ୱ। ବିଜେପି କେନ୍ଦ୍ର ନେତୃତ୍ୱ ଦଳିତ ବିରୋଧୀ କାର୍ଯ୍ୟକ୍ରମକୁ ନିନ୍ଦା କରିବା ସହିତ ପୂର୍ବରୁ ରହିଆସିଥିବା ବିଭିନ୍ନ କୋଟା ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଥିଲା ସଂଗଠନ। ସେଭଳି ନିର୍ବାଚନ ସମୟରେ ଭୋଟ ହାତେଇବା ପାଇଁ ବିଜେପି ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ବେଳେ ଅହେତୁକ ଦରଦାମ ବୃଦ୍ଧିକୁ ବିରୋଧ କରିଥିଲା ସଂଗଠନ। 2024 ସାଧାରଣ ନିର୍ବାଚନରେ ଏହାର ଉଚିତ ଜବାବ ଦିଆଯିବ ବୋଲି ସଂଗଠନ ସଭାପତି ବିଜୟ ସେଠୀ କହିଛନ୍ତି। ରିପୋର୍ଟ, ପୁରୀ ଖବର। ଦେଖନ୍ତୁ, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ସମ୍ବିଧାନ ବଞ୍ଚାଅ, ଚାଷୀ ବଞ୍ଚାଅ, ଗରିବ ବଞ୍ଚାଅକୁ ନେଇ ହେଇଥିଲା। ଆଉ ଗୋଟେ କଥା ହେଲା, ଗତକାଲି ନିମାପଡ଼ାକୁ ଗୋଟେ ଭାରତ ବର୍ଷରେ ସବୁଠୁ ବଡ଼ ମିଛ କଥା କହୁଥିବା ଲୋକ କାଲି ଆସିଥିଲେ ଏବଂ ଚିକିଣିଆ ଭାଷଣ ଦେଇଥିଲେ। ତାଙ୍କର କଥାକୁ ଯଦି ଭାରତ ବର୍ଷର ଲୋକ ବୁଝିପାରୁନାହାନ୍ତି ବୋଲି ଭାବୁଥିଲେ, ଏଇଟା ଅତ୍ୟନ୍ତ ତାଙ୍କର ବୋକାମି। କଥା ହେଉଛି, ସେ ଯେଉଁ ନାରା ଦେଉଛନ୍ତି "इस बार 400 पार", ତାଙ୍କର ଯେଉଁ କଥା ଅଛି, ଏ କଥାର ଅର୍ଥ ହେଲା ଯେ ବର୍ତ୍ତମାନ ସେ ପେଟ୍ରୋଲ ରେଟ୍ 70ରୁ 100 ପାର କରିଛନ୍ତି ଏବଂ ଡାଲି ରେଟ୍ 60ରୁ 100 ପାର କରିଛନ୍ତି, ଡିଜେଲ ରେଟ୍ 60ରୁ 100 ପାର କରିଛନ୍ତି। "इस बार 400 पार" ଅର୍ଥ ସେ ଶାସନକୁ ଆସିଲେ ଇଏ ଡାଲି, ଚାଉଳ, ତେଲ, ପେଟ୍ରୋଲ ସବୁ 400 ପାର କରିବ, ଯାହା ଗରିବ ପେଟ ପାଇଁ ମାରଣା ନୀତି। ତାଙ୍କର ଯେଉଁ "इस बार 400 पार"ର ମତଲବ ଏଇଆ। କିନ୍ତୁ ସେ ଲୋକକୁ ଭୂତଉଛନ୍ତି ଯେ "इस बार 400 पार", ଆମେ 400 ସିଟ୍ ନେବୁ। ଆମେ ମଧ୍ୟ ଏଠୁ କହି ରଖୁଛୁ, ପୁରୀ ଜିଲ୍ଲାରୁ ସେ କାଲି ପୁରୀ ଜିଲ୍ଲାରୁ ସଭା କରିଥିଲେ। ସେ ଯଦି 220ରୁ ଅଧିକା ସିଟ୍ ନେଇଯିବେ, ଆମେ ମଧ୍ୟ ସଂଗଠନରୁ ଇସ୍ତଫା ଦେଇଦେବୁ। ତେଣୁ ତାଙ୍କର କଥାର ଅର୍ଥ ଗରିବ ମାରଣା ନୀତି। ସବୁ ରେଟ୍, ତେଲ, ଡାଲି, ଚାଉଳ, ଡିଜେଲ, ପେଟ୍ରୋଲ ଏ ସବୁ 400 ପାର କରିବ, ଯେଉଁ 400 ଟଙ୍କାରେ ଗରିବ ଲୋକମାନେ କିଣି ଖାଇପାରିବେ ନାହିଁ, ହନ୍ତସନ୍ତ ହୋଇ ମରିବାର ବାଟ କରିଛନ୍ତି। ତେଣୁ ସେ ସରକାରକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ତାଙ୍କ ବିରୁଦ୍ଧରେ ଆଜି ପ୍ରାୟ ନିମାପଡ଼ାର 25ଟି ପଞ୍ଚାୟତରୁ ଲୋକ ଆସିଥିଲେ। ସମସ୍ତଙ୍କୁ ଗୁରୁମନ୍ତ୍ର ଦିଆଗଲା ଯେ ଯେଉଁ ସରକାର ସମ୍ବିଧାନକୁ ନାତ ମାରୁଛି, ଗରିବ ପେଟକୁ ନାତ ମାରୁଛି, ଗରିବ ମା ଭଉଣୀକୁ ସମ୍ମାନ ଦେଇ ଜାଣିନି, ସେ ସରକାରକୁ କେମିତି ମୂଳରୁ ଫୋପାଡ଼ି ଫୋପାଡ଼ି ଯିବ, ସେ ପ୍ରକାର ଗୁରୁମନ୍ତ୍ର ଦିଆଗଲା। ନିଶ୍ଚିତ ଭାବରେ ଲୋକଙ୍କୁ କୁହାଯାଇଛି, ଅତୀତରେ ତେବେ ମଣିପୁର ଘଟଣା ଆପଣ ଜାଣିଥିବେ, କୋଉଭଳି ଭାବରେ ଦଳିତକୁ ରାସ୍ତା ଉପରେ ଗ୍ୟାଙ୍ଗରେପ୍ କରାହେଇଥିଲା, ତାଙ୍କ ଶରୀରକୁ ପିସ୍ ପିସ୍ କରି କଟା ହେଇଥିଲା ଏବଂ ସେଠୁ ଏହି ଏହି ସରକାର ସେଠୁ ସାଟେଲାଇଟ୍ କାଟି ଦେଇଥିଲେ। ତେଣୁ ଏ ସରକାର ଗରିବଙ୍କ ଫରରେ ନୁହେଁ, ନିଷ୍ପେଷିତଙ୍କ ଫରରେ ନୁହେଁ, ଚାଷୀଙ୍କ ଫରରେ ନୁହେଁ। ଆପଣ ତ ଜାଣିଛନ୍ତି, ଦିଲ୍ଲୀରେ ଚାଷୀ ମିଟିଂ ହେଉଥିଲା, ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ। ଏ ଲୋକ ଯେଉଁ ଆସିଥିଲେ କାଲି ନିମାପଡ଼ା, ଅତି ମାରାତ୍ମକ, ବହୁତ କଥା। 15 ଲକ୍ଷ ଟଙ୍କା କଥା କହିଲେ, କାହା ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ହେଇଛି? ଦେଶରୁ ଦେଶକୁ କଳାଧନ ଫେରେଇ ଆଣିବେ, କେତେ କଳାଧନ ଆସିଛି? ମାନେ ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଯିବ କଥା, ଦେଶକୁ କଳାଧନ ଫେରିବା।